ଆଜି ଆମ ଘରେ ମାଛ ଦେଖି ଆଈ କହିଥିବା ଟିକି ଚଢ଼େଇର ଗପ କଥା ମନେ ପଡ଼ିଗଲା। ଜଙ୍ଗଲ ମଝିରେ ଗୋଟେ ନଈ ଯାଇଥିଲା। ଦୁଇ ପାର୍ଶ୍ୱରେ ଚଢ଼େଇମାନଙ୍କର ଘର ଥିଲା। ସେ ନଈରେ ଜାଲ ପକାଇ ମାଛ ଧରୁଥିଲେ। ଦିନେ ମାଛ ଧରୁ ଧରୁ କ'ଣ ହେଲା, ଗୋଟିଏ କୁମ୍ଭୀର ଟିକି ଚଢ଼େଇକୁ ନେଇଗଲା। ଟିକି ଚଢ଼େଇ ଚିଲେଇବାରୁ ତା ମା ଚଢ଼େଇ ବାପା ଚଢ଼େଇ ଦୌଡ଼ିକି ଆସିଲେ। କୁମ୍ଭୀରକୁ କହିଲେ, ତୁମେ ଛାଡ଼ିଦିଅ, ତୁମେ ଯାହା କହିବ ମୁଁ ମାନିବି। କୁମ୍ଭୀର କହିଲା, ମୁଁ ଯଦି ଛାଡ଼ିଦିଏ ମୋତେ ସବୁଦିନ ମାଛ ତରକାରୀ କରିକି ଦେବୁ, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି। ମା ଚଢ଼େଇ ହଁ ମାରିଲା। ତାପରେ ମା ଚଢ଼େଇ ସବୁଦିନ ତରକାରୀ କରିକି ଦେଲା। ମା ଚଢ଼େଇ କରି କରି ତାକୁ ବିରକ୍ତ ଲାଗିଲା। ଦିନେ ସେ ରାଗି ତରକାରୀରେ କୁଣ୍ଡିଆ ମେଡ଼ିସିନ ପକାଇଦେଲା। କୁମ୍ଭୀର ମାଛ ତରକାରୀ ଖାଇବା ପରେ ଦେହ କୁଣ୍ଡେଇ ହେଲା। ସେ ପଚାରିଲା, ମାଛ ତରକାରୀରେ କ'ଣ ମିଶାଇଥିଲା? ଚଢ଼େଇ ରାଗିକି ସବୁ କଥା କହିଦେଲା। ସେଇଦିନରୁ କୁମ୍ଭୀର ଆଉ ସେ ନଈକୁ ଆସିଲା।